ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍, ମୋ ନ୍ୟୁ ଚ୍ୟାନେଲ୍। ଆଜି ବନେଇବି ଆମ୍ବ ଖଟା ଭୋଜି ଘର ଷ୍ଟାଇଲରେ। ଦେଖନ୍ତୁ, ପ୍ରଥମେ କଢ଼େଇ ବସେଇଲି, ତାପରେ ପାଣି ଦେଇକି ଅଳ୍ପ ମାତ୍ର ତାକୁ ସିଝେଇ ଦେବି। ପୁରା ପାଣି ବୁଡ଼ିଲା ଭଳିଆ ପାଣି ଦେଇଛି। ତାପରେ ଯାଇକି ଆମ୍ବ ପକେଇବି। ଆମ୍ବ ଅଳ୍ପ ଅଳ୍ପ କରିକି ପକେଇଦେଲି। ଗରମ ପାଣିରେ ଆମ୍ବ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇବି। ହଳଦୀ ଗୁଣ୍ଡ ଟିକେ ପକେଇଲି, ତାପରେ ଲୁଣ ଟିକେ ପକେଇଦେବି। କାହିଁକିନା ସିଝେଇଲି, କାହିଁକିନା କାରଣ ତା'ର ଟିକେ କଷା ଅଂଶ ପଳେଇବ, ଏଆଡ଼ୁ ଟିକେ ଭଲ ଲାଗିବ। ମୋ ବୋଉ ଯେମିତି କରେ, ମୁଁ ସେମିତି ଷ୍ଟାଇଲରେ କରିଛି। ଦେଖିବା ଆଜି କେମିତି ଲାଗୁଛି। ପୁରା ପାଣିଟା ଫୁଟୁଛି। ତାପରେ ଟିକେ ସିଝେଇକି ବାହାର କରିଦେଲି, ଛାଣିଦେଲି। ଥାଳି ଉପରେ ଏମିତି ରଖିଦେଇଛି, କାରଣ ପୁରା ପାଣିଟା ବାହାରିଯିବ। ତାପରେ ଆରମ୍ଭ କରିବା। ତେଲ ପକାଇବା, ଫୁଟଣ ଦେବା। ଏବେ ମୁଁ ପଞ୍ଚଫୁଟଣ ବ୍ୟବହାର କରେନି, କେବଳ ସୋରିଷ ଆଉ ପାନ ମଧୁରୀ ପକାଏ। ମୋତେ ପଞ୍ଚଫୁଟଣ ଭଲ ଲାଗେନି। ତେଲଟା ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଟିକେ ତେଲ ପକାଇଦେଲି, କାହିଁକିନା ଟିକେ କମିଗଲା ତେଲ। ପୁରା ତେଲଟା ଗରମ ହେଇଗଲାଣି, ଭଲ ଭାବେ ଗରମ ହେଇଗଲାଣି ଏବେ। ତାପରେ ଏବେ ପକେଇବି ସୋରିଷ। ନା, ଏବେ ପକେଇଲି କି ପାନ ମଧୁରୀ, ତାପରେ ସୋରିଷ ପକେଇବି। ପାନ ମଧୁରୀର ବାସ୍ନା ବଢ଼ିଆ ଆସିଲା। ପୁରା ଫୁଟିବାକୁ ଛାଡ଼ିଦେଲି। ତାପରେ ରଖିଛି ମୁଁ ପିଆଜ, ତାପରେ ଅଦା ରସୁଣ ଟିକେ ଅଳ୍ପ ଛେଚିକି ରଖିଛି। ଫାଷ୍ଟ ପିଆଜଟା ପକାଇଦେବି, ତାପରେ ଅଦା ରସୁଣଟା ବି ପକାଇଦେବି। ପିଆଜ ଅଦା ରସୁଣ ଭଲ ଭାବରେ କଷିବାକୁ ଛାଡ଼ିଦେବା। ଭଲ ଭାବରେ କଷି ହେଇସାରିଲା ପରେ, ଅଳ୍ପ ଅଳ୍ପ ହେଇଛି, ଆଉ ଟିକେ କଷି ହେବ। ତାପରେ ଭୃସଙ୍ଗ ପତ୍ର ଟିକେ ଦେଇଛି। ଭୃସଙ୍ଗ ପତ୍ର ଗୁଡ଼ାକ ବହୁତ ବାସ୍ନା ହେଉଛି। ତାପରେ ପାଣି ଟିକେ ଦେଇଦେବି। ତାପରେ ହଳଦୀ ଗୁଣ୍ଡ ଟିକେ ଏଥିରେ ବି ପକାଇ ଦେଇଛି। ତାପରେ ଏବେ ପଡ଼ିବ ଚିନି, ପକାଇଦେବା ଚିନି। ଆପଣମାନେ ଦେଖିକି ପକାଇବେ। ମୁଁ 3ଟା ଆମ୍ବ ନେଇଛି ଯେହେତୁ, ଦେଢ଼ ପୁରା ଏଇଥିରେ ମାପ ଜାଣିଦିଏ। ଆପଣମାନେ ଯେମିତି ଇଚ୍ଛା ସେମିତି ପକାଇବେ। ଟିକେ ମିଠା ହେଲେ ହିଁ ଭଲ ଲାଗିବ। ପାଣିରେ ପକାଇଲି କାହିଁକିନା ଚିନିଟା ଭଲ ଭାବେ ମିଳିଯିବ, ସେମିତି ପକାଇଲେ ଗୋଟା ବାନ୍ଧିଦେବ। ତାପରେ ଏବେ ଆମ୍ବକୁ ପକାଇଦେଲି। ଆମ୍ବକୁ ଟିକେ ଏପଟ ସେପଟ କରିକି ଓଲଟେଇ ଦେବା। ବହୁତ ହଳଦିଆ ଦେଖାଯାଉଛି। ଏଥିରେ ଟିକେ କଲର୍ ମୁଁ ୟୁଜ୍ କରିଦେବି। ତାପରେ ଦେଖନ୍ତୁ, ନାଲିଆ ଦେଖାଗଲା। ଏବେ ହେଇଗଲାଣି। ପାଣିଟା ଟିକେ ମରିବା ଯାଏଁ ରଖିବା, ପୁରା ଚିନି ଶିରା, ଚିନିଟା ପୁରା ଶିରା ଟାଇପ୍ର ହେବା ଯାଏଁ ଭଲ ଭାବରେ ଫୁଟେଇ ଦିଅନ୍ତୁ। ଚିନି ପୁରା ମିଳିଲା। ଏବେ ଟିକେ ମୁଁ ଜିରା ଗୁଣ୍ଡ ପକାଇଦେଲି। ତାପରେ ପାନ ମଧୁରୀ ଗୁଣ୍ଡ ଟିକେ ବି ପକାଇଦେଲି। ପାନ ମଧୁରୀର ପରେ ପକାଇଲେ ବହୁତ ବାସ୍ନା ହେଇଥାଏ। ରେଡ଼ି ହେଇଗଲା ମୋର ଆମ୍ବ ଖଟା ଭୋଜି ଘର ଷ୍ଟାଇଲରେ। ମୋ ନିଜ ମାଇଣ୍ଡରୁ ବାହାର କରିକି ଏସବୁ କରିଛି। ଦେଖିବା କେମିତି ଲାଗୁଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଚାଖନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଗଲା।